ବାଲେଶ୍ୱର ଜିଲ୍ଲା ରୁପ୍ସା ଆରପିଏଫ୍ ଥାନା ଅଧୀନସ୍ଥ ନୂଆଗାଁ ନିକଟରେ ଟ୍ରେନ୍ରୁ ପଡ଼ି ଯୁବକ ଗୁରୁତର। ସୂଚନା ଅନୁସାରେ ଆଜି ଦିନ ଗୋଟାଏ ସମୟରେ ନୂଆଗାଁ ଷ୍ଟେସନ ନିକଟରେ କିଛି ଲୋକ ଗୋରୁ ଚରାଉଥିବା ସମୟରେ ଜଣେ ଯୁବକ ପଡ଼ିଥିବାର ଦେଖି ଗ୍ରାମବାସୀଙ୍କୁ ଖବର ଦେଇଥିଲେ। ତତ୍ସହିତ ବିଜେପି ଜିଲ୍ଲା ସଭାପତି ପ୍ରଦୀପ କୁମାର ପଣ୍ଡାଙ୍କୁ କହିବା ପରେ ଶ୍ରୀ ପଣ୍ଡାଙ୍କ ତତ୍ତ୍ୱାବଧାନରେ 108 ଆମ୍ବୁଲାନ୍ସ ସହାୟତାରେ ବସ୍ତା ମେଡିକାଲକୁ ଆଣିଥିବା ବେଳେ ଅଧିକ ଗୁରୁତର ଥିବାରୁ ବାଲେଶ୍ୱର ମେଡିକାଲକୁ ପଠାଇ ଦିଆଯାଇଛି। ଆରପିଏଫ୍ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ବେଳେ ଯୁବକ ଜଣଙ୍କ ଘର ପଶ୍ଚିମବଙ୍ଗ ବାଙ୍କୁଡ଼ା ଜିଲ୍ଲାର ବିଷ୍ଣୁପୁରର ସୌମ୍ୟଜିତ ନନ୍ଦୀ ବୋଲି ଜଣାପଡ଼ିଛି। ସେ ହାଇଦ୍ରାବାଦରେ ରହି କାମ କରୁଥିଲେ ଏବଂ ଆଜି ଏକ୍ସପ୍ରେସ୍ ଟ୍ରେନ୍ ଯୋଗେ ଘରକୁ ଫେରୁଥିବା ବେଳେ ଫୋନ୍ରେ ତାଙ୍କର ମା କହିଥିଲେ